ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଯିଏ ମୋର ପୂଜ୍ୟ ଗୁରୁଦେବ, ଏ ପାଲା ଜଗତର ମାଇଲି ଖୁଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଗୁରୁଙ୍କର ପଦ ଧୂଳି ବୋଲି ଅନେକ ମଞ୍ଚରେ ପାଲା ପରିବେଷଣ କରି ଆସୁଛି। ତାଙ୍କର ଲେଖାକୁ ଆଜ୍ଞା ମୁଁ ଆରମ୍ଭ କରିବା ପାଇଁ ଯାଇଛି। କଥା ଅଛି ଆଜି ବହିଟି ସେପଟେ କ୍ୟାସେଟ ହବ, ବହିଟି କ୍ୟାସେଟ ହବ, ଏ ଦୃଷ୍ଟି କୋଣରୁ ଆଜ୍ଞା ମୁଁ ଚାଲିଛି। ଆଜ୍ଞା କୁରୁମୁକୁଟ ଦୁର୍ଯ୍ୟୋଧନର ଶିବିର ଏକାକୀ ଆଜ୍ଞା ବସିଛି, କିଏ ନା ଶକୁନି ଏକାକୀ ବସିଛି। ମନରେ ଅନେକ ଅନେକ ପ୍ରଶ୍ନ, ହଠାତ ତାକୁ ଅଶରୀରୀ ବାଣୀ ହେଲା, ଆରେ ଶକୁନି କିଏ, ଆରେ ଦେଇଥିବା ଅନ୍ତିମ ମନ୍ତ୍ରଣା ତୁ ସବୁ ଭୁଲି ଗଲୁଣି ବାବା। ସବୁ ଭୁଲି ମୋର ଅନ୍ତିମ ମନ୍ତ୍ରଣା କୁ ଏ ପୁଅ କେବେ ଭୁଲି ପାରେ? ଭୁଲି ଯାଇଛୁ ନା ପାରୁଛି, ଅକ୍ଷରେ ଅକ୍ଷରେ ମୁଁ ତାକୁ ପ୍ରତିପାଳନ କରିବି, କାର୍ଯ୍ୟକାରୀ ହେଇପାରୁନି। ସେ ଯେଉଁ ଅଗ୍ନି ଶିଖା ମୋ ହୃଦୟରେ ଜଳୁଛି, ସେ କଣ ଶାନ୍ତି ଏଇଲେ ହେଲାଣି? ସଜ୍ଜନ ଶକୁନି ବସିଛି ଆଜ୍ଞା ନୀରବ ନିଷ୍ପନ୍ଦ, ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ଗାନ୍ଧାର ଦେଶର ରାଜା ସୁବଳ, ସେ ଯେଉଁ ଅନ୍ତିମ ସମୟର ମନ୍ତ୍ରଣା, ଶେଷ ସମୟର ମନ୍ତ୍ରଣା କଣ ସେଇଟା ଆଜ୍ଞା? ସେଇଟା କଣ ଟିକେ ଆଜ୍ଞା ମୁଁ ପଛକୁ ଯିବି, ଆପଣ ଯେତେବେଳେ ସିନେମା ହଲରେ ବସି ଯାଆନ୍ତି ଦେଖିବେ ଗୋଟିଏ ରିଲ ପରେ ଗୋଟିଏ ରିଲ ଭାସି ଆସେ। ଆଜି ଶକୁନି ଆଗରେ ସେଇ ପୁରୁଣା କଥା ଗୁଡାକ, ଅତୀତର କଥା ଗୁଡାକ ଭାସି ଆସୁଛି। ସେ ଅତୀତ କଥାଟା ଆଜ୍ଞା କଣ ମୁଁ ଟିକେ ସୂଚନା ଦେବା ପାଇଁ ଯାଉଛି। ଯାଆନ୍ତୁ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର ସଭା,
पांडव माने जेतेले जाति हां सेतेले कुहंती दो दुर्योधन चाहि दिए आहा धर्म का पुत्र युधिष्ठिर सवारे वर्ष वर्ष पवनंकर पुत्र भीम हां सवारे वर्ष वसुति इंद्रंकर और सरु जन्म नेथिबा अर्जुन सवारे वर्ष अश्विनी कुमार द्वयंकर और सरु जन्म नेथिबा नकुल सहदेव सवारे वर्ष कथाटा आज्ञा भीम को बाधिला बाधिला ए हमर गोटिए गोटिए बाप बोली हां ए दुर्योधन कोन जाने ना हां ता माने राज्य सभा रे अपमान हां मन दुख रे पळेई गला भीम हां निज शिविर रे मंदिर भितरे मुख को तळ को पति आज्ञा बसी गले भीम ठाकुर सत चिंतन सत चित आनंद सचिदानंद भगवान कृष्ण सर्वांतर ज्ञानी भीम ठाकुर अंतर कथा टाक आज जानी नेले केमिति आकारे रिंगी तेरी गत्या चेष्टया भाषणे नचा नेत्र बगत्र विकारे लक्ष्य अंतर्गत मन मनस्तत्व आज्ञा मनस्तत्व गोटे मनुष्य को आप देखिए परिकल्पना करेंगे दुख अच्छी ना सुख अच्छी हस अच्छी ना कांद अच्छी ना कौन चिंता करुची तार आकार इंगित हाव भाव कहवा कथा जाणीदे आपे या अंतर चेतना भावना टा कौन मनस्तत्व आज्ञा कृष्ण जानी पारिले प्रकृति पुजारी गंगाधर मेहर प्रणय बोले गोटे बोले कही ना कौन कहते बोले बदन रव मानव हृदय बहीटी आज्ञा खोली देवे ता सूचीपत्र को आज्ञा देखि देबे देखिबे देखिबे जानि देबे हां एई बही रे एई एई कथा उछि अछि अछि ठीक ही गोटिए मनुष्य को आपण देखिले केमिति जानि ता बदन रो भाव हां ता कहिबा कथा जानि देबे तार अंतर कथा टा कोन हां ये तो सहज सर्वांतर ज्ञानी कृष्ण हां जानि पारिले भीम को पाखरे जाई पहुंची गले बोले भीम ठाकुरे भीम ठाकुरे कहीं ठिया हो ना भीम ठाकुर आपण को क्या कहे अंतर्जामी कहीं आप अंतर कथा जानी थी आप ना हो अंतर्जामी हाँ प्रत्येह दुर्योधन राजसभा को डकोच बस ये धर्मसूत बस ये इंद्रसूत प्रत्येह डाकुची आम बाप हाँ ये कथा आमको बहुत बाधुची कृष्ण हाँ बोले भीम हाँ आज जिते राजसभा को जीव हाँ तुमको कह पवन पुत्र भीम बस से कह बसुचु हे गोलक पुत्र दुर्योधन गोलक पुत्र दुर्योधन कथा कह भीम सेन धीरे शुणी दे चक्रवर्ती महामारी दुर्योधन बसी कहला प्रथम देखी बोला धर्म का सूत्र युधिष्ठिर बस भीम कहू मो पालीटा के पवन पुत्र भीम बस बस पुत्र दुर्योधन मान चक्रवर्ती दुर्योधन कर्णगा नारायण पृथ्वी चलिले सुवर्ण पद्म प्रस्फुटित हुए शंख निधि पद्म निधि गोलक पुत्र किए कहला मु गोलक पुत्र जानी केमिति कहा पचार आज्ञा माँ जाने बाप मन जाने पाप
ଭାବିଲା ଯାଉଛି ତୁ ମାକୁ ପଚାରିବି। ହଁ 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 ମା ପାଖରେ ଯାଇ ପହଞ୍ଚି ଯାଇଛି। ହେଲା ମା ପାଖରେ ପହଞ୍ଚି ଯାଇଛି। ବେଶେ ବେଶେ ବୋଲା ମା ନାରେ ଦୁର୍ଯ୍ୟୋଧନ କାଇଁ କିଏ ଦୁର୍ଯୋଗରେ କଣ ଗେଲ ବସରେ ଡାକୁଛି। ଆଚ୍ଛା ମା ଧନ ତତେ ଗୋଟେ ସନ୍ଦେହ ମୋଚନ କରିବା ପାଇଁ ପଚାରୁନୁ। ଆଚ୍ଛା ମା ସତ୍ୟରେ ମୁଁ କଣ ଗୋଳକ ପୁତ୍ର? ଆଚ୍ଛା କୁହ ତତେ କିଏ କହିଲା? କହିଲୁ ମା କହିଲା ସେତିକିବେଳେ ଗାନ୍ଧାରି ବୋଲାରେ ଏ କଥା ଜାଣନ୍ତି ଅପମାନ ଦେଲା। ତତେ ସେ କପଟିଆ ଲମ୍ପଟିଆ କୃଷ୍ଣ ତାକୁ କହିଦେଇଛି ସେ କହିଦେଇଛି। ଗୋଳକ ପୁତ୍ର ମା ତୁ କାହିଁକି ତାହେଲେ କହୁଛି ଗୋଳକ ପୁତ୍ର କାହାକୁ କହିବା ଆମେ ପିତା ପତି ଥାଇ ଉପପତି ଦ୍ୱାରା ଯେଉଁ ସନ୍ତାନ ଉତ୍ପତ୍ତି ହୁଏ ତାକୁ କୁହାଯାଏ ଆଜ୍ଞା ଗୋଳକ। ବୋଲାରେ ଜାଣିଛୁ ମୁଁ ହଉଛି ଉଆସୀ କନ୍ୟା, ମୋ ପାଇଁ ଅନେଶ୍ୱତ ବର ଠିକ ହେଲା। କିଏ ବର ମଞ୍ଚ ଉପର ବେଦିକି ଆସିଲାଣି ସିଏ ମଲାଣି, କିଏ ବାତବରଣ ହଉଛି ସିଏ ମଲାଇ, ଆରେ କିଏ ବାଗଦାନ ହେଇଛି ସିଏ ମଲାଇ, ଅନେଶ୍ୱତ ମଲେ ତୋ ବାପା ଧୃତରାଷ୍ଟ୍ର ପାଇଁ ଅନେଶ୍ୱତ କନ୍ୟା ମଲେ, ନିଜେ ବ୍ୟାସ ଠାକୁର ସାହାରା ଗଛ ସହିତ ମତେ ବିବାହ କଲେ, ତାପରେ ତୋ ବାପାକୁ ବାହା ହେଲି। ଆରେ ପତି ଥାଇ ପ୍ରଥମ ବିବାହ ହେଲା, ଉପପତି ହେଲେ କିଏ ଧୃତରାଷ୍ଟ୍ର, ତାଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହେ ତାକୁ କୁହାଯାଏ ଗୋଳକ। ଏଇଥିପାଇଁ ତୁ ଗୋଳକ। ଦୁର୍ଯ୍ୟୋଧନ ଭାବିଲା ବୋଲା ମୁଁ ମା ଉଆସୀ କନ୍ୟା କାହିଁ ଦୋଷୀ କିଏ କାହିଁକି ମୁଁ ଗୋଳକ ପୁତ୍ର ହେଲି? ମୁଜିଟା କିଏ ସେଇ ମୁଜିଟା ତୁମକୁ ଦେଖିବି ଦେଖିବା ଟିକେ। ମୋ ମା ଆସି କନ୍ୟା ହେଲା କାହିଁକି? ବେଦ ବିଚାର କରୁଛି ଆଜି ଦୁର୍ଯ୍ୟୋଧନ। ବେଦ କଣ କହିଲା? ବେଦ କହିଲା ବୋଲା ଏକ ମାସ ଦ୍ୱିମାସ ବା ନାରୀନାଞ୍ଚ ଋତୁର୍ଭବେ ପ୍ରଥମେ ହନି ଚାଣ୍ଡାଳି ଦ୍ୱିତୀୟ ବ୍ରହ୍ମ ଘାତିନି ତୃତୀୟ ରଜ କି ପ୍ରଥା ଚତୁର୍ଥେ ସୁଦ୍ରିକା ଭବେ ଶୁଦ୍ଧା ଭରତୁଷ ଚତୁର୍ଥେ ନିନ ସୁଧା ଦେବ ବିତ୍ରୟ ଦୈବେ କର୍ମଣି ପୈତ୍ରେ ଚ ପଞ୍ଚମେ ହରି ସିଦ୍ଧତେ ହନି ବୋଇଲେ ଆଜ୍ଞା ଦିନ ନାରୀ ଏକ ମାସ କିମ୍ବା ଦୁଇ ମାସ ପରେ ଋତୁମତୀ ହୁଏ। ପ୍ରଥମ ଦିନ ଚଣ୍ଡାଳି, ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ, ତୃତୀୟ ଦିନ ରଜକୀ, ଚତୁର୍ଥ ଦିନ ସୁଦ୍ରିକା। ନାରୀ ଚାରି ତିନି ଦିନ ଶୁଦ୍ଧ ସ୍ନାନ ହୁଏ ସତ, କିନ୍ତୁ ଭର୍ତ୍ତୁ ସ୍ୱାମୀର ପଦ ସେବା ଏତଦ୍ ବ୍ୟତୀତ ଆଉ ନାହିଁ। ଦୈବେ କର୍ମଣି ପୈତ୍ରେ ଚ ପଞ୍ଚମେ ହନି ସିଦ୍ଧତେ ପାଞ୍ଚ ତିନି ଦିନ ଶୁଦ୍ଧ ସ୍ନାନ ହେଲେ ଇଏ ଦେବତା କର୍ମ ପିତୃକର୍ମ କରିପାରିବ। ଇତି ଷୋଡ଼ଶ ବାସରାଣୀ ଆଜ୍ଞା ଷୋହଳ ଦିନ ପର୍ଯ୍ୟନ୍ତ ମାତୃଗର୍ଭରେ ଆଜ୍ଞା ଇଏ ପଦ୍ମଟା ଫୁଟି ଥାଏ। ଯଦିଓ ଯୁଗ୍ମ ଦିନରେ ନାୟକ ନାୟିକାଙ୍କର ମିଳନ ହବ ତେବେ ହବ ପୁଅ, ଅଯୁଗ୍ମ ଦିନରେ ମେଳ ହେଲେ ହବ ଆଜ୍ଞା ଝିଅ। ତାହେଲେ ଯୁଗ୍ମ କିଏ ମଧୁ ଯୁଗ୍ମ କିଏ? ଛଅ ଆଠ ଆଠ ଦଶ ଦଶ ବାର ବାର ଚଉଦ ଚଉଦ ଷୋହଳ ଷୋହଳ ଅଠର ଇଏ ଛଅଟା ଅଯୁଗ୍ମ। ସାର ଅଯୁଗ୍ମ କିଏ? ଅଯୁଗ୍ମ ଏଇଥିରେ ମେଳ ହେଲେ ପୁଅ ପୁଅ ହବ ଆଜ୍ଞା। ଅଯୁଗ୍ମ କିଏ? ପାଞ୍ଚ ପାଞ୍ଚ ସାତ ସାତ ନଅ ନଅ ଏଗାର ଏଗାର ତେର ତେର ପନ୍ଦର ପନ୍ଦର ସତର ସିଆଡ଼େ ଖାଲି କଣ ସେତିକି? ସାର ଆହୁରି କଣ ଅଛି? ଖାଲି ଏ ଯୁଗ୍ମ ଦିନ ଅଯୁଗ୍ମ ଦିନ ଦେଖିବ ଆଉ କଣ ଅଛି? ଏକାଦଶ ସ୍କନ୍ଦ ଭାଗବତ ଦେଖି କହୁ ନାରୀ ସଙ୍ଗମରୁ ସୃଷ୍ଟି କାହିଁକି କରାଗଲା?
କାହିଁକି ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଭାର୍ଯ୍ୟା ପୁଅଟା କ'ଣ କରିବ କ'ଣ କରିବ ନା ପୁତ୍ ନାମାନର କୌତ୍ରାୟତି ପୁତ୍ର ପୁତ୍ର ପୁଅଟିଏ ଦରକାର ପୁଅଟି ସଜ୍ଜନ ଇଏ ଯୁଗ୍ମ ଦିନେ ଦେଖିବ ପୁଅଟିଏ ଦରକାର ହଉ ତା ଭିତରେ ଦେଖିବେ କ'ଣ ଋତୁ ପକ୍ଷ ତିଥି ବାର ଗ୍ରହ ନକ୍ଷତ୍ର ଯୋଗ କରଣ ବେଳା ଯେବେ ଠିକ ପଡ଼ିଲା ଫେର ସେଇ ଭାଗବତ ପୁଣ୍ୟ କରିବ ଗୋଟିଏ ଦିନ ଆଜ୍ଞା ପୁଣ୍ୟ କାଳ ଗୋଟିଏ ଦିନ ସେଇଦିନ ପୁଣ୍ୟ କରିବ କୋଉ ଦିନ ନିଷେଧ କରିବ ନାହିଁ ଯେଉଁଦିନ ଋତୁ ପକ୍ଷ ତିଥି ବାର ଗ୍ରହ ନକ୍ଷତ୍ର ଯୋଗ ପୂରଣ ହବ ଯଜ୍ଞ ଦିନ ସେଇ ହଉଛି କେବଳ ଯଜ୍ଞ ସେଇଦିନ ଆଜ୍ଞା ଜୀବବଦ୍ଧ କରିବେ ଗୋଟିଏ ବ୍ରହ୍ମ ବିନ୍ଦୁରେ ଆଜ୍ଞା କୋଟି କୋଟି ଜୀବ ଅଛନ୍ତି ଜୀବ ଜୀବ ଛେଳି ମେଣ୍ଢା କୁକୁଡ଼ା ଗୁଡ଼ାଏ କାଟିଦେବ ଜୀବ ହତ୍ୟା ହେଲା ବ୍ରହ୍ମକ୍ଷୟ କରିବ ସେଟା କଣ ଜୀବ ମଧୁ ଆଜ୍ଞା ବ୍ରହ୍ମଟା ସଜୀବ ନା ନିର୍ଜୀବ ସଜୀବ ସଜୀବ ଆଜ୍ଞା କାହିଁକି ଆଜ୍ଞା ମୁଁ କହିଲି ଫେରେ କହିଲେ ବଳରାମ ଦାସ ବାର ମାସରେ ପକ୍ଷ ତିଥି ବାର ନ ପଡିଲା ବନ୍ଦ ଆଜ୍ଞା ରାଜା ମହାରାଜା ମାନଙ୍କର କଣ କଣ ବହୁ ପତ୍ନୀ ରାଜା ମାନେ ବିଳାସୀ ବିଳାସୀ ସେ ଅନ୍ୟ ପତ୍ନୀ ଉପପତ୍ନୀ ରଖିଥାନ୍ତି କିନ୍ତୁ ମହାରାଣୀଙ୍କ ନିକଟକୁ ସବୁବେଳେ ଯିବେନି ରାଣୀ ଋତୁସ୍ନାତା ହେବେ ପାଞ୍ଜି ଆସିବ ପାଞ୍ଜି ଦେଖିବ ସିଏ ଠିକ ନିର୍ଦ୍ଦିଷ୍ଟ କରିବ କାହିଁକିନା ସେ ପଟା ରଜା ହବ ନା ବିଷ୍ଣୁ କଳା ନେଇ ଆସିବ ନା ଜ୍ଞାନୀ ହବ ଆଜ୍ଞା ସେ ଯଶସ୍ୱୀ ହବ ସାଧାରଣ କଥା ଆଜ୍ଞା ତେଣୁ ଆଜ୍ଞା ଏଇଥିପାଇଁ ରାଜା ସେଇ ଗୋଟିଏ ଦିନ ନାରୀ ମଙ୍ଗା ନାରୀ ରାଣୀ ହସପୁରକୁ ଯିବେ କାହିଁକି ଆଜ୍ଞା ଏତେ କଥା ମୁଁ କହିଲି କହିଲେ ବିଚାର କଲା ଦୁର୍ଯ୍ୟୋଧନ ମୋ ଅଜା ଆଉ ଆଈ ଇଏ ଯେବେ ଠିକ ଋତୁ ପକ୍ଷ ତିଥି ବାର ଗ୍ରହ ଯୋଗ ନକ୍ଷତ୍ର କରଣ ଇଏ ଦେଖି ମେଳ ହେଇଥାନ୍ତେ ମୋ ମା ଗାନ୍ଧାରୀ କାହିଁକି ଉଆସୀ କନ୍ୟା ହେଇଥାନ୍ତା ଦୋଷୀ କିଏ ମଧୁ ଏଣେ ଦୁର୍ଯ୍ୟୋଧନ ଧୀରେ ଚଳି ଗଲା ଅଜା ଘରେ ଯାଇ ପ୍ରବେଶିଲା କାହିଁକି ରହିଛ ଏହି ମୋର ମନ୍ଦିରେ ରହିବ ଯାଇ ଅଜାଇ ଶହେ ପୁଅ ଏଠି କାହିଁ ଦୁଃଖରେ ଅଛ ଚାଲ ମୋ ପୁରକୁ ଚାଲ ମୋ ମନ୍ଦିରକୁ ଚାଲ ସେଇଠି ନେଇଗଲା ପାଷାଣ ମନ୍ଦିର ଭିତରେ ରଖିଦେଲା ଲହୁର କିଳନୀ ଦେଇଦେଲା ଡାକିଦେଲା ରଖିଣୀ ଜଣେ ଯେତିକି ଅନ୍ନ ଭୋଜନ କରିବ ସେତିକି ଅନ୍ନ ଏ ପାଷାଣ ମନ୍ଦିରରେ ଦେବ ସେତିକି ଆଜ୍ଞା ଦେଲେ ଦେଖନ୍ତୁ ଆଜ୍ଞା ଗାନ୍ଧାର ସେ ନ ପାଦିଲେ ତୁଳସୀ ପତ୍ରରେ ସାନ ବଡ଼ ନାହିଁ କିଏ ତ ମାଗୁଛି ବାପା ଖାଇବା ପାଇଁ କଣ ଖାଇବାକୁ ଦିଅ କିଏ ମାଗୁଛି ମା ଖାଇବା ପାଇଁ ଦିଅ ହାତ ଟେକି କାହାକୁ ଆଜ୍ଞା ଦେଇ ପାରିଲେ ନାହିଁ ଗୋଟିକ ପରେ ଗୋଟିଏ ପୁଅ ଆଜ୍ଞା ଚାଲିଗଲେ ରାଣୀ ଚାଲିଗଲେ ଗାନ୍ଧାର ସେନ ଅଛନ୍ତି ଜୀବନ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛି ପଦ ଆଡୁ ପ୍ରାଣ ଛାଡ଼ି ଛାଡ଼ି ଆସୁଛି ଏଇ ସମୟରେ କହିଲା ରେ ପାଷାଣ ମନ୍ଦିର ଭିତରେ ଆଉ କିଏ ଅଛି କ୍ଷୀଣ କଣ୍ଠ ସ୍ୱର ଶକୁନି ସେଇଠି ଆସି ପହଞ୍ଚିଗଲା ଆରେ କିଏ ଶକୁନି ଶକୁନି ବାବା ତୁ କେମିତି ବଞ୍ଚିଲୁ ରେ ବଞ୍ଚିଲି ଲକ୍ଷ୍ୟ କରିବେ ଆଜ୍ଞା ଯେତେବେଳେ ପ୍ରାଣ ଛାଡ଼ି ଛାଡ଼ି ଯାଉଛି ଶକୁନି ବାବା ତତେ ତା ହାତ ଟେକି ମୁଁ ଖାଇବା ପାଇଁ ଦେଇନି ତୁ ବଞ୍ଚିଲୁ କେମିତି ବାବା ହଁ ପ୍ରତ୍ୟହ ରକ୍ଷିଣୀ ଖାଇବାକୁ ଦିଏ ହଁ ମୁଁ କିଛି ଖାଏ ଆଉ କିଛି ଅନ୍ନ ସେ କାନ୍ଥ ବାଡ଼କୁ ଛାଟି ରଖିଥାଏ ସେ ଶୁଖିଲା ଅନ୍ନକୁ ଖାଇ ମୁଁ ଜୀବନ ଧାରଣ କରି ରହିଛି ଶକୁନି ବାବା ମୁଁ ବଞ୍ଚି ପାରିବିନି ଆଉ ବାବା ପଦାରୁ ପ୍ରାଣ ଛାଡ଼ି ଛାଡ଼ି ଆସୁ କଣ ଏମିତି କହୁଛ ବାବା ଜୀବନ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛି ତତେ ଏଇ ମନ୍ତ୍ର ମୁଁ ଦଉଛି ଦିଅ ମୋର ଅସ୍ଥିରେ କରିବୁ ପଶା କାଠି ପଶା କାଠି ହଁ ଗଣ୍ଠି ହବ ଗୋଟି ହଁ କପଟ ପଶା ଖେଳ କରି ଦୁର୍ଯ୍ୟୋଧନର ବଂଶଟାକୁ ବୁଡ଼ାଇ ଦବୁ ଶକୁନି ପାରିବୁ ତ ପାରିବି ପିତା
ଏଇ ସମୟରେ ଆଜ୍ଞା ଶେଷ ନିଶ୍ୱାସ ଛାଡ଼ିଦେଲେ ଗାନ୍ଧାର ସେନ। କିଛି ଦିନ ଯାଇଛି ରକ୍ଷିଣୀ ଅନ୍ନ ଦବା ପାଇଁ ଯାଇଛି, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଗଲା ପାଷାଣ ମନ୍ଦିର ଆଜ୍ଞା ବିରାଟ ବଟ ବୃକ୍ଷ ପରିସ୍ରା କଲା, ତା ପରିସ୍ରାରେ ଆଜ୍ଞା ବଟ ଫଳଟା ଭାସି ଗଲା। ଭାବିଦେଲା ଇଏ ପରିସ୍ରା, ଇଏ କେତେ ବଟ ବୃକ୍ଷ ୟା ଭିତରେ ହେଇଥା, ଆଉ କେତେ ଗୁଡ଼ିଏ ମଞ୍ଜି ଅଛି ପରିସ୍ରାରେ ଭାସିଗଲା, ଠିକ କରି ହସିଦେଲା। ରକ୍ଷିଣୀ ଯାଇଥିଲା ତେଣେ ଦବା ପାଇଁ ଅନ୍ନ, ରାଜା ହସିବାରୁ ରକ୍ଷିଣୀ ହସିଦେଲା। ଦୁର୍ଯ୍ୟୋଧନ କହିଲା ରକ୍ଷିଣୀ କାହିଁ ହସିଲୁ, ହସିଦେଲି ତ ଆଜି ରାଜସଭାରେ କହିଲୁ ହସିଲୁ, ନହେଲେ ତୋର ଗଣ୍ଡି ମୁଣ୍ଡ ହବ ଅଲଗା। ଶୁଣିଦେଇ ଆଜ୍ଞା ରକ୍ଷିଣୀ କହିଲା କିଏ ଅଛ ପାଷାଣ ମନ୍ଦିରରେ ହେ ମହାପୁରୁଷ, କାହିଁକି ନା ସେ ପଚାରିଦେଲା କାହିଁକି ହେ ପାଷାଣ ମନ୍ଦିର ଦେବତା କିଏ ଅଛ ଆଜି ଶେଷ ଥର ପାଇଁ ରକ୍ଷିଣୀ ଠାରୁ ଅନ୍ନ ପ୍ରସାଦ ଗ୍ରହଣ କର। କାହିଁକି ରକ୍ଷିଣୀ କାହିଁକି ରାଜା ବଟ ଗଛ ବେଳେ ପ୍ରସା କରି ବସିଥିଲେ, ସିଏ ହସିଲେ ତାଙ୍କୁ ଦେଖି ମୁଁ ହସିଦେଲି, ସିଏ ମୋତେ କହିଭେଦ ମାଗିଛନ୍ତି ନ କହିପାରିଲେ ଗଣ୍ଡି ମୁଣ୍ଡ ଅଲଗା ହବ। ଏ ଯା କହିବୁ, ଏତେ ବଡ ବିରାଟ ବଟ ବୃକ୍ଷର ଫଳ ଆପଣଙ୍କର ପ୍ରସାରେ ଭାସିଗଲା, ଆପଣ ହସିଦେଲେ ମୁଁ ହସିଦେଲି, ଯଦିଓ କହିବେ କିଏ କହିଲୁ ପାଷାଣ ମନ୍ଦିର ଭିତରେ ଯିଏ ଯିବ। ରକ୍ଷିଣୀ ପଳେଇ ଗଲା ରାଜ ଦରବାରରେ କହିଦେଲା, ଜାଣିଦେଲା ଦୁର୍ଯ୍ୟୋଧନ ଆରେ କାହିଁ ପାଷାଣ ମନ୍ଦିର କାହିଁ ବଟ ବୃକ୍ଷ, ମୋ ମନ କଥାକୁ ଆଜି ଜାଣିଦେଲାଣି। ପଳେଇ ଗଲା କବାଟ ଫିଟେଇ ଦେଲା, ମେଦ ମାଂସ ଆବର୍ଜନା ଭିତରେ ଶକୁନି ରହିଛି, ଦେଖିଦେଲା ଦୁର୍ଯ୍ୟୋଧନ। ମାମୁଁ ମାମୁଁ ଭଞ୍ଜଣା ମାମୁଁ କୁହ, ମୁଁ ଜାଣୁଛି ତମର ପ୍ରତ୍ୟୁତ୍ପର୍ଣ୍ଣ ମତି ରେ ଭଣଜା, ତମ ବୁଦ୍ଧିଟା ଭାରି ତୀକ୍ଷ୍ଣ ଭଣଜା, ବୁଦ୍ଧିଟା ତୀକ୍ଷ୍ଣ ଥିଲା, କଣ ହେଲା ଲଖାଇ ନପି ଏବେ ଥୁଣ୍ଟା ପଡିଯାଇଛି। ମାମୁଁ ବଟ ବୃକ୍ଷ ମୂଳରେ ପରିସ୍ରା କଲି, ପରିସ୍ରା ଭାତି ଭାସିଗଲା, ବଟ ଫଳଟା ଭାସିଗଲା, ତମେ ଜାଣିଦେଲ। ହଁ ହେଲେ ମାମୁଁ ଆଜିଠାରୁ ତୁମେ ହବ ମୋର ମନ୍ତ୍ରୀ, ମନ୍ତ୍ରୀ ତୁମ ବୁଦ୍ଧିରେ ପରିଚାଳିତ ହବ ଦୁର୍ଯ୍ୟୋଧନ, ପରିଚାଳିତ ହବ ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ମାମୁଁ ତମର ଆସନ କୋଉଠି, କୋଉଠି ମୋ ବକ୍ଷ ତୁ ବାବା ଯୋଉ ଲିନ ବଡି କରିଛୁ ଚାପି ଦବୁ ଯଦି ହାଡ଼ ହେଇଯିବ। ମୁଁ କହିଥିଲି ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ଦୁର୍ଯ୍ୟୋଧନ ମନ୍ଦିରରେ ଅଛି, ଶକୁନି ଏ କଥା ଗୁଡାକ ଆଜ୍ଞା ଭାବୁଛି ଏଇ ଅନ୍ତିମ ମନ୍ତ୍ରଣା, ସାର ଲକ୍ଷ୍ୟ ମୁଁ ଦୁର୍ଯ୍ୟୋଧନର ବଂଶଟାକୁ କେମିତି ଉଡ଼ାଇବି। ବାପାଙ୍କର ଅସ୍ଥିରେ କରିଥିବା ପୋଷା କାଠି ଆଜ୍ଞା ଟାଣି ଆଣିଲା, କବି ହେଲେ ଅନନ୍ତ ଭଟ୍ଟ, ଚମ୍ପୁ ଭାରତ ଦେଖି ବୋଲେ ଉତ୍ତିଷ୍ଠ ଜନକ ଚନ୍ଦଂ ପଶ୍ୟ ପୁତ୍ର ଚକଣ୍ଡ ଗୋମାୟୁ ତୁଣ୍ଡଂ ବୃନ୍ଦ ମୁଣ୍ଡ ଭୂଖଣ୍ଡ କୌରବ ପିଣ୍ଡଂ ଦଗ୍ଧ ଚିତ ବିକୁଣ୍ଡ ପାଣ୍ଡବ ବିଜୟ ଦଣ୍ଡଂ ତାପ ପାପ ଚକଣ୍ଡ। ଘସିଦେଲା ପାର୍ଶ୍ୱାଠି ଗଲା ବାପା ଉତ୍ତିଷ୍ଠ ଜାଗି ଉଠ ଚଣ୍ଡ ତେଜିଆ ନହୁ ପଶ୍ୟ ଦେଖ ଅଶ୍ୟ ପୁତ୍ର ଶ୍ୟ କାଣ୍ଡ ତୁମ ପୁଅ ଶକୁନି ଆଜି କେମିତି କାଣ୍ଡ ସୃଷ୍ଟି କରିବା ପାଇଁ ଇଏ ଯାଉଛି, ଦେଖ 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 ଶୃଗାର ମାନଙ୍କର ମୁଖରେ ରକ୍ତ ଲାଗିଲାଣି, କୌରବ ବାହିନୀ ପିଣ୍ଡ ମାଳ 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 ହେଇ ପୃଥିବୀ ପୃଷ୍ଠରେ ପଡିବ, ଧର୍ମରୁ ଜୟ ପାପରୁ କ୍ଷୟ ଇଏ ତେଳେ ପତାକା ଜୟ ପତାକା ପାଣ୍ଡ ମାନଙ୍କର ନିଶ୍ଚିତ ଦେଖା ଦେଲାଣି। ତୁ ଦୁର୍ଯ୍ୟୋଧନ ଯିବୁ କୁଆଡେ, ଦୁର୍ଯ୍ୟୋଧନ ଘରେ ଥାଇ ଶକୁନି ଆଜ୍ଞା କଣ କଲା ଜାଣନ୍ତି, ଚାରିଟା ପାହାଚ କରିଦେଲା, ସାର ଆମର ଏଠି ପାହାଚ କରିଛନ୍ତି ତିନୋଟି ନହେଲେ ପାଞ୍ଚଟି, ଚାରୋଟି ନାହିଁ,
चारिटा पाच कोले कोण नाही चारटी पाच नाही तयारी करले बोल कथा काय कहिले उत्कल वाचस्पति गौरी कुमार ब्रह्मा धर्म सिंधुरे कहिले जानिब चारिटा पाप छ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ଧର୍ମ ସିନ୍ଧୁରେ ଲେଖିଲେ ଜାଣିବେ ଯାହାଦ୍ୱାରେ ଚାରିଟା ପାହାଚ ସେ ଗୃହ ସ୍ୱାମୀର ମୃତ୍ୟୁ ନିଶ୍ଚିତ ତେଣୁ ଦାଣ୍ଡଧର କାଇଁ ତିନିଟା ନହେଲେ ପାଞ୍ଚଟା ଶକୁନି ଦୁର୍ଯ୍ୟୋଧନ ଘରେ ଆଜ୍ଞା ଚାରିଟା ପାହାଚ କରିବେ ଆଜ୍ଞା ସେ ଚାରିଟା ପାହାଚ କଣ କଣ ସେ ଚାରିଟା ପାହାଚ ଆଜ୍ଞା କଣ ଗୋଟେ ଦ୍ୱିତୀୟ ପଦକୁ ଆଜ୍ଞା ମୁଁ ଆସୁଛି ଭୀମେ ବି ସଦିଆ ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।